तुमको कर एजुकेशन चैनल स्वागत। आज आम ओडिया दि प्राइसलेस गिफ्ट पार्ट 1 रे आम पढ़ी हार्ट मिनट कौन होता है समथिंग वाज हैपेन टू हिम कौन होता है जाना देख ये देला गोटे मिनट। हाँ देख I learned that her only guardian was her brother. ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଘରେ ଏକମାତ୍ର ଅଭିଭାବକ ଥିଲେ ତାଙ୍କ ଭାଇ। ଆଇଲିଅନ୍ ମୁଁ ଜାଣିବାକୁ ପାଇଲି ହର୍ ଓନ୍ଲି ଗାର୍ଡ଼ିଆନ୍ ତାଙ୍କ ଏକମାତ୍ର ଅଭିଭାବକ ଥିଲେ ହର୍ ଭାଇ ତାଙ୍କର ଭାଇ ବ୍ରଦର ତାଙ୍କ ଭାଇ। ସି ଲିଭ୍ଡ ୱିଥ୍ ହର୍ ଓଲ୍ଡ ୱିଡୋଡ୍ ମଦର ମିଷ୍ଟର ବେଥି। ତାହେଲେ ଆମେ କ'ଣ ଜାଣିଲେ ଯେ ତା ମାଆଙ୍କର ନାଁ କ'ଣ ଥିଲେ? ବେଥି, ଶ୍ରୀମତୀ ବେଥି। ଝିଅଟିର ନିଜର ସି ଲିଭ୍ଡ ୱିଥ୍ ହର୍ ଓଲ୍ଡ ସେ ରହୁଥିଲେ ତାଙ୍କର ଜଣେ ବୃଦ୍ଧା ୱିଡୋଡ୍ ମାନେ ବିଧବା ମାଆଙ୍କ ସହିତ। ତାଙ୍କ ନାଁ ଯାହାର ଥିଲା ଯେ କ'ଣ? ମିଷ୍ଟର ବେଥି, ଶ୍ରୀମତୀ ବେଥି। ଆଇ ଅଣ୍ଡରଷ୍ଟାଣ୍ଡ ହାଉ ସି ଫେଲ୍ଟ। ଝିଅଟି କିଭଳି ଅନୁଭବ କରୁଥିବ ମୁଁ ବୁଝିପାରିଲି। ଆଇ ଅଣ୍ଡରଷ୍ଟାଣ୍ଡ ମୁଁ ବୁଝିପାରିଲି ହାଉ ସି ଫେଲ୍ଟ ସେ କିପରି ଅନୁଭବ କରୁଥିବ। I think she wanted me to see her mother, but she did not have the courage to ask me to accompany her home. I think ମୁଁ ଭାବୁଛି ମୁଁ ତାହାର ମାଆଙ୍କୁ ଦେଖା କରେ ବୋଲି ଝିଅଟି ଚାହୁଁଥିଲା। କିଏ ଲେଖକ ଭାବୁଛନ୍ତି? ସି ଲିଭ୍ଡ ୱିଥ୍ I think ମୁଁ ଭାବୁଛି ସି ୱାଣ୍ଟେଡ୍ ମି ସି ହର୍ ମଦର ମୁଁ ଭାବୁଛି ସେ ମୋତେ ତାଙ୍କ ମାଆଙ୍କ ସହିତ ଦେଖା କରିବାକୁ ଚାହୁଁଛି। ବଟ୍ ସି ଡିଡ୍ ନଟ୍ ହାଭ୍ ଦି କ୍ରୋଜ୍ ଟୁ ଆସ୍କ ଆକମ୍ପାନି ହର୍ ହୋମ୍। ସେ ମୋତେ ଡାକିବା ପାଇଁ ସେମାନେ ତାଙ୍କର ସାହସ ପାଉନଥିଲା ତାଙ୍କର। ହେଲେ ମୁଁ ଭାବୁଛି କିନ୍ତୁ ତାଙ୍କ ଘରକୁ ଯିବା ପାଇଁ ମୋତେ ସେ କହିବା ପାଇଁ ତାଙ୍କର ସାହସ ପାଉନଥିଲା। କିନ୍ତୁ ଲେଖକ ଭାବୁଛନ୍ତି ସେ ଚାହୁଁଛି ବୋଧେ ତାଙ୍କ କଥାବାର୍ତ୍ତାରେ ସେ ଯେତିକି ଜାଣିପାରୁଛନ୍ତି ସେ ଚାହୁଁଛି ବୋଧେ ସିଏ ମୋତେ ତାଙ୍କ ମାଆଙ୍କ ସହିତ ଭେଟ କରିବାକୁ ଘରକୁ ଡାକୁଥିଲା। ଏବେ ଥଣ୍ଡା ହେଇଯାଇଛି ଟିକେ ମୋତେ ସ୍ୱର ଟିକେ ଅବାଗ ଶୁଭାଉଥିବ। ଆଚ୍ଛା ତାପରେ ଯିବା ଆମର କ'ଣ ଦେଖ ଏଇଟା ହେଲା we finished our lunch and got up together. ଦେଖ ଆମେ ମାନେ finished ଶେଷ କଲୁ। we finished our lunch and got up together. ଆମ୍ଭମାନଙ୍କର ମଧ୍ୟାହ୍ନ ଭୋଜନ ଖାଇସାରି ଉଠିଲୁ। ଗଟ୍ ଅପ୍ ଉଠିଲୁ ଟୁଗେଦର ଆମର ଏଇ ଯେଉଁ ମଧ୍ୟାହ୍ନ ଭୋଜନ ଲଞ୍ଚ ଯେଉଁ ମଧ୍ୟାହ୍ନ ଭୋଜନଟା ଖାଇସାରି ଆମେ ଉଠିଲୁ। As he walked I asked her, may I know your name? ସେ ପଚାରିଲେ ମୁଁ ତୁମ ନାଁ ଜାଣିବାକୁ ପାରିବି କି? ଆମ୍ଭେମାନେ ଚାଲୁଥିବା ବେଳେ ସେ ଚାଲୁଥିଲେ ସିଏ ପଚାରିଲେ ମାନେ ମୁଁ ପଚାରିଲି କିଏ ଲେଖକ ପଚାରିଲେ ଝିଅଟିକୁ ପଚାରିଲେ ମୁଁ ତୁମର ନାଁ ଜାଣିପାରେ କି? I know your name। ସେଠୁ କହିଲେ ମ୍ୟାଗି କହିଲା ସେ ଝିଅଟା କହିଲା ମୋ ନାଁ ମ୍ୟାଗି, ମାଇ ନେମ୍ ଇଜ୍ ମ୍ୟାଗି। ତାପରେ ଦେଖ ହେଲା ଏତିକି ଲିଭେଇ ଦେଉଛି ଏଇଟା ଥାଉ। ଆଚ୍ଛା we chatted pleasantly and soon reached a bus stand. This gave me the opportunity of asking her where she worked. ସେ କହିଲେ ଯେ ନା ଆମ୍ଭେ ଖୁସିରେ ତେଣୁ ଗପ ହେଲୁ ଚାଟ୍ ମାନେ କଥା ହେବା ପ୍ଲେଜେଣ୍ଟଲି ମାନେ ହେଲୁ ଶୀଘ୍ର ଏକ ବସ୍ର ରଣସ୍ଥଳରେ ପହଞ୍ଚିଲୁ ଓ ଗପସପ ହେଲୁ ତେଣୁ ଗପସପ ହେଲୁ ଶୀଘ୍ର ବସ୍ ଷ୍ଟାଣ୍ଡକୁ ଗଲୁ। ସେ ରିଚ୍ ବସ୍ ଷ୍ଟାଣ୍ଡରେ ତାପରେ ଦିସ୍ ଗିଭ୍ ମି ଅପରଚ୍ୟୁନିଟି ମାନେ ସିଏ ମୋତେ ଗୋଟେ ସୁଯୋଗ ଦେଲା ଗୋଟେ ସୁଯୋଗ ଦେଲା ମୋତେ ପଚାରିବାକୁ ଯେ ତମେ କେଉଁଠାରେ କାମ କରୁଛ। ଦେଖ where she worked
This gives the opportunity of asking or where worked. ତ ତମେ କେଉଁଠି କାମ କରୁଛ ବୋଲି କହିବାକୁ ତାଙ୍କୁ ସୁଯୋଗ ଦେଲେ। ଅପରଚ୍ୟୁନିଟି ମାନେ କ'ଣ? ସୁଯୋଗ। ଆଚ୍ଛା, ଡୁ ୟୁ ୟୁଜୁଆଲି ଗୋ ଦିସ୍ ୱେ? ତୁମେ ସବୁବେଳେ ଏଇ ବାଟ ଦେଇଯାଅ? ଆଇ ଆସ୍କ, ମାନେ ଦେଖ ପଚାରିଲେ। नो ସି ଆନ୍ସର୍ଡ, ନା। ସି ଉତ୍ତର ଦେଲେ ନା। ଆଇ ୟୁଜୁଆଲି ଟେକ୍ ଦି ଭିଲେଜ୍ ବ୍ରିଜ୍, ମୁଁ ସବୁବେଳେ ମାନେ ସାଧାରଣତଃ ମୁଁ ଭିଲେଜ୍ର ଆମର ଯେଉଁ ଗାଁର ବ୍ରିଜ୍ ସେଇ ବାଟ ଦେଇ ଯାଉ। ଇଟ୍ ଇଜ୍ ବିଙ୍ଗ ରିପ୍ଲାଏଡେଡ଼ ଆଟ୍ ଦି ମୁମେଣ୍ଟ, ସେ ବିଙ୍ଗ ସେତେବେଳେ କାମ ହେଉଛି, ମରାମତି କାମ ଚାଲିଛି, ସେଥିପାଇଁ ମୁଁ ଏପଟେ ଯାଉଛି। ସୁନ୍ ୱି ଆପ୍ରୋଚ୍ ଦେୟାର ନେକ୍ବରୋଡ୍, ୱି ହାଡ୍ ରିଚ୍ଡ ଏ ନ୍ୟାରୋ ଡୋରୱେ। Maggie took a thin latch key out of her pocket and opened the door. She entered and said, ଦେଖ କ'ଣ ଥିଲା ଏଠି? Soon we approached their neighbors, ମାନେ ଶୀଘ୍ର ଆମ୍ଭେ ତାଙ୍କ ପଡ଼ୋଶୀ ଗ୍ରାମକୁ ଆଗେଇଲୁ। ନେଇବର୍ସ ମାନେ କ'ଣ? ପଡ଼ୋଶୀ। ଶୀଘ୍ର ଆମ୍ଭେ ସେମାନଙ୍କର। ସୁନ୍ ୱି ଆପ୍ରୋଚ୍ଡ, ସୁନ୍ ୱି ଆପ୍ରୋଚ୍ ଦେୟାର ନେକ୍ବର୍ସ, ଆମେ ଖୁବ୍ ଶୀଘ୍ର ତାଙ୍କର ପଡ଼ୋଶୀ ଗ୍ରାମକୁ ଆଗେଇ ଗଲୁ। ୱି ହାଡ୍ ରିଚ୍ଡ ଏ ନ୍ୟାରୋ ଡୋରୱେ, କ'ଣ ହେଲା ଏଠି ନା? ୱି ହାଡ୍ ରିଚ୍ଡ ଏ ନ୍ୟାରୋ ଡୋରୱେ, ଆମ୍ଭେ ଏକ ଅଣଚଉଡ଼ା ଦ୍ୱାର ପାଖରେ ପହଞ୍ଚି ଯାଇଥିଲୁ। ଆମ୍ଭେମାନେ ଏକ ଅଣଚଉଡ଼ା ରାସ୍ତାରେ ପହଞ୍ଚି ଯାଇଥିଲୁ। ତାପରେ କ'ଣ ଦେଲା ନା ଦେଖ, ମାନେ ମୁଁ ବାର ଗୋଟେ କଥା କହୁଛି, ସେଟା ମନେ ରଖ। ୱି ହାଡ୍ ରିଚ୍ଡ ଏ ନ୍ୟାରୋ ଡୋରୱେ, ଆମ୍ଭେ ଏକ ଅଣଚଉଡ଼ା ଦ୍ୱାର ପାଖରେ ପହଞ୍ଚି ଯାଇଥିଲୁ। ଆଚ୍ଛା, ତାପରେ ଦେଲା କ'ଣ? ମ୍ୟାଗି ଟୁକ୍ ଏ thin latch key out of her pocket and opened the door. ଆଉ ତାପରେ କ'ଣ ଥିଲା ନା? ମ୍ୟାଗି ତା ପକେଟ୍ ଭିତରୁ ଗୋଟିଏ ପତଳା ଚାବି ବାହାର କରି ଆଣିଲା, ଦ୍ୱାର ଖୋଲିଲା। କହିଲା ଏଠି କ'ଣ ନା? ଥିନ୍ ମାନେ ପତଳା। ମ୍ୟାଗି ଟୁକ୍ ଏ ଥିନ୍, ମ୍ୟାଗି ଗୋଟେ ବାହାର କଲା ଗୋଟେ ପତଳା ଚାବିକାଠି। ଲଚ୍ କି ଗୋଟେ ମାନେ ପେନ୍ଥା ଚାବିକାଠି, ଗୋଟେ ପତଳା ପେନ୍ଥା ଚାବିକାଠି। ଆଉଟ୍ ଅଫ୍ ହର୍ ପକେଟ୍, ତା ପକେଟ୍ରୁ ବାହାର କଲା। ଆଣ୍ଡ ଓପନ୍ ଦି ଡୋର୍, ଆଉ କବାଟଟିକୁ ଖୋଲିଲା। ସି ଏଣ୍ଟର୍ଡ ଆଣ୍ଡ ସେଡ୍, ସେ ଭିତରକୁ ବସିଲା ଆଉ କହିଲା, ପ୍ଲିଜ୍ କମ୍ ଇନ୍, ଦୟାକରି ଭିତରକୁ ଆସନ୍ତୁ। ଆଚ୍ଛା, ତାପରେ କ'ଣ ହେଲା ନା? ଗୋଟେ ମିନିଟ୍। ଆଚ୍ଛା, ଦେଖିବା ତାପରେ କ'ଣ ଦେଲା? ଟୁଗେଦର ୱି, ଦେଖ ଏଗୁଡ଼ିକ, Together we descended the stairs to the kitchen. ତାପରେ କ'ଣ ହେଲା ନା? ଆମ୍ଭେମାନେ ଏକତ୍ର ପାହାଚ ଉପରେ ଚଢ଼ି ରୋଷେଇ ଘର ଭିତରକୁ ଗଲୁ। ତାପରେ କ'ଣ ହେଲା ନା? ମଦର ସେଡ୍ ମ୍ୟାଗି ଫ୍ରମ୍ ଦି ଡୋରୱେ, ସେଠୁ ସେ ମଦର ଯାଇ କହିଲା, ମ୍ୟାଗି କହିଲା ମଦରକୁ ଫ୍ରମ୍ ଡୋରୱେ, ତାମାନେ ଦ୍ୱାର ପାଖରେ ଯାଇ କହିଲା। ମା ଦ୍ୱାର ପାଖରେ ଠିଆ ହୋଇ ମ୍ୟାଗି କହିଲା କ'ଣ ନା? କୁଆଡ଼େ ଗଲା? ହଁ, ଆନ୍ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍ ହାଜ୍ କମ୍ ଟୁ ସି ୟୁ, ସେ କହିଲା ଜଣେ ଭାରତୀୟ ଜେଣ୍ଟଲମ୍ୟାନ୍, ମାନେ ଜଣେ ଭାରତୀୟ ଭଦ୍ରଲୋକ ତୁମକୁ ଦେଖା କରିବାକୁ ଆସିଛନ୍ତି। ସେ କାହିଁକି କହିବା କଥା ନା? ତା ଭାଇ ଜଣେ ଭାରତରେ ସୋଲଜର ଥିଲା, ସୈନିକ ଥିଲା। ନିଶ୍ଚୟ ତା ସେ ଭାବୁଛନ୍ତି ଆ ସାଙ୍ଗେ କଥା ସମ୍ପର୍କ ଥିବ। ଦେଖିବା ତା ଆଗକୁ ଯିବା କ'ଣ ହେଉଛି ଦେଖିବା। ହୋୟାର ଇଜ୍ ହି, ସେ କେଉଁଠାରେ? ଦି ଓଲ୍ଡ ଓମ୍ୟାନ୍ ଆସ୍କ୍ଡ ଏଗର୍ଲି, ମାନେ ଆଗ୍ରହର ସହିତ। ସେ କେଉଁଠାରେ? ବୁଢ଼ା କୌତୁହଳ ସହିତ ପଚାରିଲେ, ଆଗ୍ରହର ସହିତ। ସେ କେଉଁଠାରେ? ତାପରେ କହିଲା ଦେଖ, ହୋୟାର ଇଜ୍ ହି, ଦି ଓଲ୍ଡ ମ୍ୟାନ୍ ଆସ୍କ୍ଡ ଏଗର୍ଲି, ସେ ଆଗ୍ରହର ସହିତ ପଚାରିଲେ, ସେ କେଉଁଠାରେ? ୱିଥ୍ ଏ ସ୍ମାଇଲ୍ ଆଇ
stepped into the kitchen behind Maggie. ତାପରେ ସେ ଏକ ମୁରୁକି ହସ ମାରି ମୁଁ ମ୍ୟାଗି ପଛେ ପଛେ ରୋଷେଇ ଘର ଭିତରକୁ ପାଦ ପକାଇଲି। ଓକେ, କହିଲା କ'ଣ ନା ୱିଥ୍ ଏ ସ୍ମାଇଲ୍, ଗୋଟିଏ ହସ, ମୁରୁକି ହସ ପକାଇ ଆଇ ଷ୍ଟେପ୍ଡ, ମୁଁ ପାଦ ପକାଇଲି ମୁଁ ଇଣ୍ଟୁ ଦି କିଚେନ୍ ବିହାଇଣ୍ଡ ମ୍ୟାଗି, ସେ ରୋଷେଇ ଘର ଭିତରକୁ ପାଦ ପକାଇଲେ। ତାପରେ କ'ଣ ହେଲା, ସି ଇଣ୍ଟ୍ରୋଡ୍ୟୁସ୍ ଅର୍ ହାଉ ଡୁ ୟୁ ଡୁ, ସେ ଇଣ୍ଟ୍ରୋଡ୍ୟୁସ୍ କଲେ। ତମ ଘରକୁ ତମେ ଯାହାକୁ ଆଣ ତମ ଘରକୁ, ତମ ମା ବାପା କି ଯିଏ ହଉ ତମେ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ କର ନା ନାହିଁ। ସେମିତି ଏଠି ମ୍ୟାଗି ଇଣ୍ଟ୍ରୋଡ୍ୟୁସ୍ କଲା କାହାକୁ, ଲେଖକଙ୍କୁ ଆଉ ତାଙ୍କ ମାଆକୁ। କିଏ, ମିଷ୍ଟର ବେଥିଙ୍କ ସାଙ୍ଗରେ ରାଇଟରଙ୍କୁ କଥାବାର୍ତ୍ତା କରାଇଲା। ଆଚ୍ଛା, ହାଉ ଡୁ ୟୁ ଡୁ, ସେ ପଚାରିଲା ଯେ ମ୍ୟାଗି ଆମ୍ଭମାନ ପରିଚୟ କରାଇଲା। ତାପରେ ହାତକୁ ବଢ଼ାଇ ଦେଇ ମୁଁ ତାଙ୍କୁ ପଚାରିଲି ଆପଣ କିପରି ଅଛନ୍ତି, ହାଉ ଡୁ ୟୁ ଡୁ, ଆପଣ କିପରି ଅଛନ୍ତି ଆପଣ। ତାପରେ ଆଇ ସେଡ୍ ଆଣ୍ଡ ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ, ସେ କହିଲେ ହାତକୁ ହାତକୁ ବଢ଼ାଇ ଦେଲେ। ମୁଁ ତାଙ୍କୁ ପଚାରିଲି ଆପଣ କିପରି ଅଛନ୍ତି। ଆଚ୍ଛା, ସେ କହିଲା ବେଳେ ଏକ୍ସକ୍ୟୁଜ୍ ମି, କ୍ଷମା କରିବେ, ମାଇ ହ୍ୟାଣ୍ଡସ୍ ଆର୍ କଭର୍ଡ ୱିଥ୍ ଫ୍ଲୋର୍ ମାନେ କ'ଣ, ମାନେ ଯେଉଁ ଚକଡ଼ା ହେଇଥିବା ଅଟା ବା ମଇଦା, ସେ ଯେଉଁ ଫ୍ଲୋର୍ ତାକୁ କହନ୍ତି, ଯେଉଁ ଚକଡ଼ା ହେଇଥାଏ ଯେଉଁଟା, ସେ କହିଲା ମୋ ହାତରେ ମୁଁ କଭର୍ ହେଇକି ଅଛି, ମାନେ ଯେଉଁ ଅଟା ଗୁଡ଼ା ତାଙ୍କ ହାତରେ ଲାଗିଯାଇଛି। ସେ କହିଲା ସରି। ସିଏ ତାଙ୍କର ଆମ ଦେଶରେ ଯେମିତି ସବୁ ମୁଣ୍ଡିଆ ମାରନ୍ତି ସବୁ ଯେଉଁମାନେ ବତିଥି ଆଇଲେ, ବାହାର ଦେଶରେ ତାଙ୍କର ହେଲା ହ୍ୟାଣ୍ଡସେକ୍, ତାଙ୍କର ଏଠି ହ୍ୟାଣ୍ଡସେକ୍ କରିବ ଯିଏ ଆସିବେ ହ୍ୟାଣ୍ଡସେକ୍। ତାପରେ ଆଇ ଆମ୍ ମେକିଂ କେକ୍ସ, ସେ ତାଙ୍କୁ କହିଲେ କାହିଁକି ତମେ ହାତରେ ଲାଗିଛି। ତାପରେ ତାଙ୍କ ମନରେ ଆସିଥିବ କାହିଁକି ଆମ ହାତରେ ଫ୍ଲୋର୍ କାହିଁ ଲାଗିଛି, ନା ଆଇ ମେକିଂ କେକ୍ସ, ମୁଁ କେକ୍ ତିଆରି କରୁଥିଲି। ଆଇ ଏମ୍ ମେକିଂ କେକ୍ସ, ପିପୁଲ୍ ୱିଲ୍ କମ୍ ଟୁ ବାଏ ଦେମ୍ ଦିସ୍ ଇଭିନିଂ, ସବୁ ଲୋକମାନେ ଆଜି ସନ୍ଧ୍ୟା ସମୟରେ ଆସିବେ। ଦିସ୍ ଇଜ୍ ଦ ୱେ ୱି ମେକିଂ ଆୱାର ଲିଭିଂ ଲଟ୍ସ ଅଫ୍ ଟ୍ରବୁଲ୍, ଆମେ ଏହା ଦ୍ୱାରା ଜୀବନଯାପନ କରୁଛୁ, ଆମର ଏଇଭଳି ବହୁତ ଦୁଃଖ କଷ୍ଟରେ ଆମ୍ଭେମାନେ ଚଳୁଛୁ। ସଟରଡେ ନାଇଟ୍ ଗାରା ମାରିଦେଲି ଆଗ। ସଟରଡେ ନାଇଟ୍ ଇଜ୍ ଏ ଟାଇମ୍ ଅଫ୍ ଫେଷ୍ଟିଭାଲ୍ ଇନ୍ ପୁଅର୍ ନିଗ୍ରୋସ୍, ସେ କହୁଛନ୍ତି ଦରିଦ୍ର ପଡ଼ୋଶୀ ବସ୍ତି ଅଞ୍ଚଳରେ ଶନିବାର ରାତି ହେଉଛି ପର୍ବର ସମୟ। ଯେଉଁ ଦରିଦ୍ର ଆମ ଯେଉଁ ବସ୍ତିରେ ସଟରଡେ ନାଇଟ୍ ଶନିବାର ରାତିଟା ହେଉଛି ଆମର ଗରିବ ଲୋକଙ୍କର କ'ଣ ପର୍ବର ଦିନ। ସେଇ ରାତିରେ ସମସ୍ତେ ଏଠି କ'ଣ ଲେଖିଛି ଦେଖ, ଆମର ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ଆର୍ ସୋଲ୍ଡ ଅନ୍ ଦିସ୍ ନାଇଟ୍, ସେହି ରାତିରେ ସବୁ ପ୍ରକାର ଜିନିଷ ବିକ୍ରି କରାଯାଏ। ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ଆର୍ ସୋଲ୍ଡ ଅନ୍ ଦିସ୍ ନାଇଟ୍, ଏହି ରାତିରେ ସବୁ ପ୍ରକାର ଜିନିଷ ବିକ୍ରି କରାଯାଏ। ଦିସ୍ ଷ୍ଟ୍ରିଟ୍ସ ଆର୍ ମୋର୍ କ୍ରାଉଡେଡ୍ ଆଣ୍ଡ ଏନି ଅଦର ଡେ, ସବୁଦିନ ଠାରୁ ଏଇ ଦିନରେ ବହୁତ ଜନଗହଳ ଥାଏ। ମାନେ ଏଇ ସବୁଦିନ ଅପେକ୍ଷା ଏଇ ରାସ୍ତା ସବୁରେ ଏଇ ଦିନ ବହୁତ ଗହଳି ରହିଥାଏ। ତାପରେ କ'ଣ ଦେଲା ନା ଦିସ୍ ଇଜ୍ ଦି ଡେ when they are able to spend a little from their weekly wages, ତାପରେ କ'ଣ ଦେଲା ନା ଏହି ଦିନ ପଡ଼ୋଶୀ ମାନଙ୍କର ସେମାନଙ୍କର ସାପ୍ତାହିକ ମଜୁରୀରୁ କିଛି ଅଧିକ ଖର୍ଚ୍ଚ କରିବାକୁ ସମର୍ଥ ହୋଇଥାନ୍ତି। କାହିଁକିନା ଦେଖ ଏଇ ଶନିବାର ହିଁ ସେ ଝିଅ ବି ଯାଏ ହୋଟେଲକୁ ଖାଇବାକୁ, ସେ ସେଇଆ କହୁଛି ଶନିବାର ସେଥିପାଇଁ ଆମେ ଯେହେତୁ ବହୁତ ଯାତ୍ରା ଟାଇପ୍ର ହୁଏ, ସବୁ ଲୋକମାନେ କଠା ହୁଅନ୍ତି, ସବୁ ଜିନିଷପତ୍ର ନିଅନ୍ତି, ସେଥିପାଇଁ ଏଇ ଶନିବାର ହିଁ ତାଙ୍କ ବୋଧେ ପଇସା ମିଳେ କିଏ କ'ଣ, ସେ ସେଥିପାଇଁ ସେଠି ଶନିବାର ହିଁ ତାଙ୍କର କେବଳ ସମର୍ଥ ହୋଇଥାଏ। ଓକେ, ତାପରେ ପାର୍ଟ 2ଟା ପିଲାମାନେ ହ୍ୱାଟ୍ କାଇଣ୍ଡ କଣ୍ଟ୍ରି
ପିଲାମାନେ ଏଇଟା ଆମେ ପଢ଼ିବା ପାର୍ଟ 3 ପଢ଼ିବା ଆମେ ଆଜି ତ ସମୟ ହେଇଗଲାଣି ଆଜି ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଯାହାଫଳରେ ତୁମକୁ ପ୍ରଥମେ ନୋଟିଫିକେସନ୍ ଆସିବ ଆମ ଭିଡ଼ିଓର। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇଦେବେ ଯେଉଁଠି ଡାଉଟ୍ ଥିବ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିବ ବି କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ରହୁଛି ପିଲାମାନେ, ପୁଣି ଆମେ ପାର୍ଟ 3ରେ ଦେଖା ହେବା।